ଆଉ ବେଶି କରି ଦୁର୍ଗା ମନ୍ଦିର ତ ଆମେ ଦିଟା ହିଁ ଦେଖିଛନ୍ ଯାତ୍ରା ତ ଭଲ ତ ହେଇଛି ଏଟା କେମିତି ହଉଛି ଭଲ ହେଇଛି ନା ଯାତ୍ରାଟା କେମିତି ହେଇଛି ବହୁତ ଭଲ ହେଇଛି ଯାତ୍ରା କେମିତି ହେଲା ବଢିଆ ହେଇଛି ନା ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ୱେଲକମ୍ କରୁଛି ଆଜିର ଆଉ ଏକ ନ୍ୟୁ ବ୍ଲଗ୍। ତ ଦେଖନ୍ତୁ ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲାଣି ତ 10:30, ଦେଖିପାରୁଛନ୍ତି ନା 10:30। ତ 10:30ରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆପଣମାନେ ଜାଣିଥିବେ ଆଉ ମୋର ତ ଯାହା ବି କିଛି ଚ୍ୟାନେଲ ଏପର୍ଯ୍ୟନ୍ତ ଭ୍ୟୁ ହେଇଛି ତ କେବଳ ମୁଁ ଥ୍ୟାଙ୍କ ୟୁ ଦେବି କି ଦୁର୍ଗା ମନ୍ଦିର ଯାତ୍ରାକୁ। ତ ସେଥିପାଇଁ ହିଁ ମୋର ଆଜି ଏ ଜାଗାରେ ବି ପହଞ୍ଚି ପାରିଛି। ତ ମନିଟାଇଜିଂ ବି ହେଇଛି ଏଇ ଯାତ୍ରା ଭିଡ଼ିଓ ପାଇଁ। ତ ଯେହେତୁ ଆମ ଘର ପାଖରେ ହିଁ ପଡ଼ୁଛି କି ଦୁର୍ଗା ମନ୍ଦିର ପାଟି ପଡ଼ୁଛି, ତ ଆମେ ସେଠିକି ଯିବୁ, ଯାତ୍ରା ଦେଖିବୁ ଆଉ ବହୁତ ସାରା ଏନ୍ଜୟ କରିବୁ। ତ ବର୍ତ୍ତମାନ ପାଇଁ 10:30 ତ ଅଲରେଡ଼ି ହେଇସାରିଲାଣି। ତ ଏପଟେ ଯେମିତି ଦେଖୁଛି ମାମନ ଏପର୍ଯ୍ୟନ୍ତ ମଧ୍ୟ ଶୋଇନାହିଁ, ମାମନ ପୁରା ମାନେ ଏତେ ଦୁଷ୍ଟ ଯାଇଛି ସେଠି ଦେଖିଦେବ। ଦେଖନ୍ତୁ 10:30 ହେଲାଣି ଏପର୍ଯ୍ୟନ୍ତ ଶୁଆ ହେଇନି। ତ ବର୍ତ୍ତମାନ ପାଇଁ ସେଠିକି ଯିବା ଆଉ ଯାତ୍ରା ଦେଖିବା। ତ ଜାଣିଥିବେ ଦୁର୍ଗା ମନ୍ଦିର ମୋର ବହୁତ ହିଁ ଫେଭରାଇଟ୍ ଯାତ୍ରା, ତ ବହୁତ ହିଁ ଭଲ ଲାଗେ କାରଣ ସେଠାରେ ଯେଉଁ କଳାକାର ଅଛନ୍ତି ନା, ସବୁଠୁ ବେଷ୍ଟ ବେଷ୍ଟ କଳାକାର ଅଛନ୍ତି, ଯାତ୍ରା ବେଷ୍ଟ ହିଁ କରନ୍ତି। ତ ସେଥିପାଇଁ ମୋତେ ବହୁତ ହିଁ ଭଲ ଲାଗେ ସିରିୟସ୍ଲି। ତ ସେଠିକି ଯିବା, ଗୋଟେ ନ୍ୟୁ ବ୍ଲଗ୍ଟେ କରିବା ଆଉ ଯାହା କିଛି ହେବ ତ ଆପଣଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ତ ଶୀତ ଦିନକୁ ବର୍ଷା ପୁରା ଛିଞ୍ଚତ୍ର ବର୍ଷା ହେଉଛି, ତ ସେଥିରେ ବି ଆମେ ଯାତ୍ରା ଦେଖି ବାହାରିଛୁ। ତ ପୁରା ବୁଟ୍ ଫୁଟ୍ ପୁରା ଜ୍ୟାକେଟ୍ ପୁରା ସବୁ ରେଡ଼ି, ସବୁ ରେଡ଼ି ହେଇଯାଇଛି ବର୍ତ୍ତମାନ ପାଇଁ ଯିବା ଯାତ୍ରା ଦେଖି। ବର୍ଷା ପାଗରେ ଯାତ୍ରା ଦେଖିବା କିଛି ଅଲଗା ପ୍ରକାର ମଜା ଥାଏ ନା। ତ ବିଶ୍ୱାସ କରିବେନି, ଆଜି ଘରେ ଯେତକ ପାର୍ଟି ଶୁଣିଲୁନି ଯାତ୍ରା ଯିବି ବୋଲି, ତ ତଥାପି ଆମେ ଯାତ୍ରା ବାହାରିଛୁ। କିନ୍ତୁ ଯେହେତୁ ଆମେ ଯାତ୍ରା ପ୍ରେମୀ ଟିକେ, ତ ସେଥିପାଇଁ ଯାତ୍ରା ସତ୍ୟ ଆସିବ ସେପଟୁ, ଏପଟୁ ମୁଁ ତ ଯାଉଛି। ତ ଯାତ୍ରା ଦେଖା ହେବ, ବହୁତ ସାରା ଏନ୍ଜୟ ହେବ, ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ହିଁ ରୁହନ୍ତୁ। ଫାଷ୍ଟ ଟାଇମ୍ ଆପଣମାନେ ଚେକ୍ କରିପାରୁଥିବେ ତ କେମିତି ବର୍ଷା ହେଇଛି, ଦେଖନ୍ତୁ କେତେ କେତେ ପାଣି ହେଇଯାଇଛି ବର୍ଷା ହେଇକି। ତ ଗାଡ଼ି ପୁରା ଭିଜି ଯାଇଛି ବି ଓଦା ହେଇଯାଇଛି ଦେଖନ୍ତୁ। ତ ସେଥିରେ ଆମେ ବାହାରୁଛୁ ଯାତ୍ରା, ଦେଖନ୍ତୁ ପୁରା କେତେ ଜୋର ବର୍ଷା ହେଇଯାଇଛି। ତ ଫାଇନାଲି ତ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ। ତ ଯେଉଁଠି ଯାତ୍ରା ହେଉଛି ତ ପ୍ରଥମେ ଚେକ୍ ଆଉଟ୍ କରିପାରନ୍ତି, ତ କେମିତି ହିଁ ରହିଛି ପରିବେଶଟା ରହିଛି। ତ ଏଠି ଗୋଟେ କଥା କହିବି ଆପଣମାନଙ୍କୁ, ତ ମକର ମେଳା ସକାଶେ ଏଠି ହେଉଛି ଆମର ଯାତ୍ରା ହେଉଛି, ତ ଉଚିନ୍ଦା ହରିଆଟରେ ହେଉଛି। ତ ଆମେ ଆସିକି ପହଞ୍ଚିଗଲୁ, ତ ବର୍ତ୍ତମାନ ପାଇଁ ଦୁର୍ଗା ମନ୍ଦିର ହିଁ ଯାତ୍ରା କରୁଛୁ। ତ ପଛପଟେ ଦେଖିପାରୁଥିବେ ବ୍ୟାନର ହିଁ ଲାଗିଛି ଦୁର୍ଗା ମନ୍ଦିର, ତ ବର୍ତ୍ତମାନ ପାଇଁ ଯିବା ଷ୍ଟେଜ୍ କତିକି ଯିବା। ତ ଫାଇନାଲି ତ ଆପଣମାନେ ଦେଖିପାରୁଥିବେ ହାତରେ ରହିଲା ମୋର ଟିକେଟ୍, ତ ଯାତ୍ରା ଦୁର୍ଗା ମନ୍ଦିରର ତ VIP ଟିକେଟ୍ ଅଛି, ତ 250 ଯାହାର ମୂଲ୍ୟ ଅଛି। ତ ଯେହେତୁ ଆମର ଆଗରେ ବସିବାର ଅଛି ଆଉ ବ୍ଲଗ୍ ବି ବନେଇବାର ଅଛି, ତ ସେଥିପାଇଁ ଆମର ଆଗୁଆ ଟିକେଟ୍ ହିଁ ଦରକାର, ତା ଅପେକ୍ଷା କେବଳ ସତ୍ୟର। ତ ସତ୍ୟ ଆସିଲେ ଭିତରକୁ ଯିବ, ତ ଅଲରେଡ଼ି ସତ୍ୟ ଆସିଗଲାଣି। ତ ଯେମିତି ଦେଖିପାରୁଥିବେ ବହୁତ ହିଁ ଲେଟ୍ କଲାଣି, ତ ଅଲରେଡ଼ି ସମସ୍ତ ଲୋକ ପଳେଇଲେ, ଏପଟେ ସତ୍ୟର ମାଆ ରହିଲେ ଆଉ ଏପଟେ ରହିଲେ ସତ୍ୟର ବାପା ରହିଲେ, ଆଉ ତ ଗାଡ଼ିଟି ବି ସେଇଠି ରଖିଦେବା, ଯେହେତୁ ମୁଁ ଗାଡ଼ି ବି ସେଇଠି ରଖିଛି, ତ ସେଇଠି ଗାଡ଼ି ରଖିଦେ। ତ ଏଇଟା ଯେମିତି ଦେଖିପାରୁଥିବେ ତ ଏଇଠି ହିଁ ଗାଡ଼ି ରଖିଦେବା, ତ ଏଇଟା ରହିଲା ମୋର ଗାଡ଼ି ଆଉ ଏପଟେ ରହିଲା ସତ୍ୟର ଗାଡ଼ି, ତ ଏଇଠି ହିଁ ଗାଡ଼ି ଷ୍ଟାଣ୍ଡ କରିଦେବା। ସେ ଷ୍ଟାଣ୍ଡ କରିଦେଇକି ଭିତରକୁ, ଆରେ କେତେ ଲେଟ୍ କଲୁ ଯେ ସବୁ ଲୋକ ପଳେଇଲେଣି ଜାଣିଛୁ, ତ ଚାଲ ଚାଲ ସେ। Oh
ଆପଣ ମାନେ ଆଜି ଜାଣିଥିବେ ତ ଧଉଳି ଗର୍ଣ୍ଣାଟକର ଏକ ଲାଇଟ୍ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତ ସେଥିପାଇଁ ଦେଖିପାରୁଥିବେ ଭିଜୁଆଲ ବି ମଧ୍ୟ ଚାଲିଛି। ତ 2 ମିନିଟ୍ ନୀରବ ପ୍ରାର୍ଥନା କରିବା, ତ ତାଙ୍କର ଆତ୍ମାକୁ ସଦ୍ଗତି ହେବ। ତ ଯେଉଁ 6 ଜଣ ମରିଯାଇଛନ୍ତି ନା, ତାଙ୍କ ଆତ୍ମାକୁ ସଦ୍ଗତି ମିଳିବ। ଯାତ୍ରା ଦୁର୍ଗା ମନ୍ଦିର ଯେତେକ ବି ଡ୍ୟାନ୍ସ ଥିଲା, ଏଇ ଡ୍ୟାନ୍ସଟା ହେଉଛି 1 ନମ୍ବର ଡ୍ୟାନ୍ସ ଥିଲା। ଯେହେତୁ ଦେଶାତ୍ମକ ବୋଧକ ଥିଲା, ତ ସେଥିପାଇଁ ବହୁତ ହିଁ ଭଲ ଥିଲା। ତ ମୋ ମନକୁ ସିରିୟସଲି ବହୁତ ହିଁ ଛୁଇଁଥିଲା, ଆଉ ଲୋକମାନଙ୍କ ମଧ୍ୟ ବହୁତ ହିଁ ଛୁଇଁଥିଲା ମନକୁ। ତ ଲୋକମାନେ ଭଲ ଯାତ୍ରା ଅଛି। ତ ବୁଲିଗଲା ପରେ ଭଲ ଅଛି। ମୋ ଭାଇରେ କ୍ୟା କର ଦିସ୍।
ଦେଖିବାର ଯୋଉ ମଜା ତାପରେ ଚା ପିଇବା ଯୋଉ ଆହୁରି ଟିକେ ମଜା ସେଇଟା କେବେ ବି ମିଳିବନି। କଣ କହିବ ଆଜି ଯୋଉ ବର୍ଷା ପାଗରେ ମାନେ ଯାତ୍ରା ଦେଖିବାକୁ ଆଇଛନ୍ତି ଏବେ କଣ କଣ କୁଆ ପାଗ କୁଆ ନା କଣ ଗୋଟେ ଅଛି କୁଆ ନା ବର୍ଷା ନା କୁଆର ହାର ନା କଣ ଗୋଟେ ନାଇଁ ନା କିନ୍ତୁ ଆମେ ଆଇଛନ୍ତି ଯାତ୍ରା ଦେଖିବା ସେ ଯୋଉ ମଜା ଆଉ କୋଉଠି ମିଳେ ରାତିରେ ଶୋଇଲେ ବି ମଜା ଆସିବ ଆଉ ବେଶୀ କରି ଦୁର୍ଗା ମନ୍ଦିର ତ ଆମେ ଦିଟା ହିଁ ଦେଖିଛନ୍ତି ଯାତ୍ରା ତ ଭଲ ତ ହେଇଛି ଏଟା କେମିତି ହଉଛି ଭଲ ହେଇଛି ନା ଯାତ୍ରାଟା କେମିତି ହେଇଛି ବହୁତ ଭଲ ହେଇଛି ମାର୍ଥାପୁର ଆସିଛନ୍ତି ମାର୍ଥାପୁର ଆଇଛ ହଁ ବହୁତ ବାଟରୁ ଆଇଛନ୍ତି ଭାଇ ଆମର ଯାତ୍ରା ଦେଖି ମାର୍ଥାପୁର ଆଗରୁ ଦେଖିଥିଲ ଦୁର୍ଗା ମନ୍ଦିର ଯାତ୍ରା ଫାର୍ଷ୍ଟ ଟାଇମ୍ ଆମ ଆଡ଼େ ପାର୍ଟି ମାଡ଼ିଆ ପାଟି ଆମେ କୋଉ ଦୂର କି ନାଇଁ ଭଲ ଆମ ଘର ପାଖ ତମ ଆଡ଼ିଆ ପାଟି ହେଲେ ଆମେ ବି ପାଖ ଆଉ ଧନେଶ୍ୱରରେ ଆଖଡ଼ା ଶାଳ ଥିଲା ଆମେ ଆର ଦିଟା ପାଟି ଦେଖିଛୁ ଦିଟା ଯାତ୍ରା ଦେଖିଛୁ ଏଇଟା ତିନି ନମ୍ବର ଆଉ ଗୋଟେ ରହିଲା କୋଉଠି ଦେଖିଦବ ଆଉ ପୁରା କମ୍ପ୍ଲିଟ ହେଇଯିବ ନା କି ଆଜି କରୁଛି ଆଜି ତ ଭୁଲିଗଲା ପରେ ଭଲ ଆଉ ଗୋଟେ ରହିଲା ଦିନ ସରୁନି କି ରାତି ସରୁନି ନା କଣ ଦିନ ସରୁନି କି ଲୁହ ସରୁନି ସେଇ ଗୋଟାକ ରହିଲା ଦେଖିଦେଲେ ଏଇଟା କମ୍ପ୍ଲିଟ ହେଇଯିବ ନା କି ଠିକ ଅଛି ବର୍ତ୍ତମାନ ପାଇଁ ଯାତ୍ରାରୁ ମୁଁ ବାହାରି ଆସିଛି ତ ବର୍ତ୍ତମାନ ପାଇଁ ଯିବା ଗ୍ରୀନ୍ ରୁମ୍ ତ ଯିଏ ରହିଛନ୍ତି ଭିଲିଆନ୍ ତ ଲକ୍ଷ୍ମୀଧର ଆଉ ଡଲି ଅପାଙ୍କ ସହିତ ଗୋଟେ ସେଲ୍ଫି ନେବାର ବହୁତ ଦିନରୁ ରହିଥିଲା ମାନେ ଗୋଟେ ରହିଥିଲା କି ଗୋଟେ ଫଟୋ ଉଠାଇବା ପାଇଁ ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ତାଙ୍କ ଗ୍ରୀନ୍ ରୁମ୍ ତ ଦେଖିବା ଯଦି ହୁଏ ତ ତାଙ୍କ ସହିତ ବ୍ଲଗ୍ କରିପାରିବା ଆଉ ଯଦି ନହେଲା ତ ଗୋଟେ ନିହାତି ଭାବରେ ଗୋଟେ ସେଲ୍ଫି ଉଠାଇକି ତ ନିହାତି ଭାବରେ ଆସିବା ତ ବର୍ତ୍ତମାନ ପାଇଁ ମୁଁ ଆସିସାରିଛି ତ ତାଙ୍କ ଗ୍ରୀନ୍ ରୁମ୍ରୁ ତ ଯେହେତୁ ତାଙ୍କର ଆକ୍ଟିଙ୍ଗ ସବୁ ରହୁଛି ନା ତ ସେମାନେ ବ୍ୟସ୍ତ ଅଛନ୍ତି ତ ତାଙ୍କ ସହିତ କିଛି ବାଇଟ୍ ନେଇ ହେଲାନି ତ ତାଙ୍କ ସହିତ ବାସ୍ ଗୋଟେ ସେଲ୍ଫି ହିଁ ନେଇଛି ତ ଡଲି ଅପା ଆଉ ଲକ୍ଷ୍ମୀଧର ଯିଏ ରହିଛନ୍ତି ଭିଲିଆନ୍ ରହିଛନ୍ତି ତ ତାଙ୍କ ସହିତ ଗୋଟେ ଗୋଟେ ସେଲ୍ଫି ନେଇକି ଆସିଲି ତ ବ୍ଲଗ୍ କିଛି ବନେଇ ହେଲାନି ଯେହେତୁ ସେମାନେ ଆକ୍ଟିଙ୍ଗ କରିବାର ତାଙ୍କର ଅଛି ତ ଟାଇମ୍ ପାଖାପାଖି ହେଇଗଲାଣି 6:30 ତ 6:30 ଏପର୍ଯ୍ୟନ୍ତ ବି ଯାତ୍ରା ସରିନି ତ ଆଜିର ଯେଉଁ ବହିଟା ଥିଲା ଭୁଲିଗଲା ପରେ ଭଲ ଅଛି ତ ବହୁତ ହିଁ ଜବରଦସ୍ତ ହୋଇଛି ଏପର୍ଯ୍ୟନ୍ତ ବି ଲୋକ କେହି ବାହାରି ନାହାନ୍ତି ତ ଆସିଲେ ମୁଁ ଦେଖେଇବି ତ ମୁଁ ଆଗୁଆ ପଳିଆସିଲି ଏଇଥିପାଇଁ ତ ଲୋକ କେହି ବି ଏପର୍ଯ୍ୟନ୍ତ ଯାଇନାହାନ୍ତି ପୁରା ହାଉସଫୁଲ୍ ଆଜି ଅଛି ତ ଆପଣମାନଙ୍କୁ ସେୟାର କରିବି କେତେ ଲୋକ ଏପର୍ଯ୍ୟନ୍ତ ଅଛନ୍ତି ବି ଷ୍ଟେଜ୍ ପାଖରେ କେତେ ଲୋକ ବି ଅଛନ୍ତି ଦେଖିପାରୁଥିବେ ଯେମିତି ସକାଳ ହେଇସାରିଲାଣି ତ ବର୍ତ୍ତମାନ ପାଇଁ ପିଲା ସବୁ ବାହାରିଲେ ଯାତ୍ରା ସରି ଆସିଲାଣି କେମିତି ହେଲା ଯାତ୍ରା 6:30 ହେଇଗଲାଣି ଜଣାପଡ଼ୁନି ନା ହଁ ବା 6:30 ହେଇଗଲାଣି ଯାତ୍ରା କେମିତି ହେଲା ବଢ଼ିଆ ହେଇଛି ନା ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ହିଁ ବହୁତ ହିଁ ଭଲ ଲାଗିଥିବ ତ ମୋତେ ତ ନିହାତି ଭାବରେ ବହୁତ ହିଁ ଭଲ ଲାଗିଛି ତ ଆଜି ଯେହେତୁ ଯାତ୍ରା ରହିଥିଲା ଭୁଲିଗଲା ପରେ ଭଲ ରହିଛି ତ ଆଜି ପୁରା ହାଉସଫୁଲ୍ ଲୋକ ଥିଲେ ତ ଯାତ୍ରାରେ କେହି ବି ଉଠିକି ଯାଇନାହାନ୍ତି ତା ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ରହିଛନ୍ତି ତ ଯେମିତି ଆପଣମାନେ ଦେଖିପାରୁଥିବେ ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ ଆଉ ସେୟାର କରିବେ ଚ୍ୟାନେଲ ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ ତାଙ୍କ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ହେବ ତ ପୁଣି ଦେଖିବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ନ୍ୟୁ ପ୍ଲେସ୍ରେ ସେ ବଜନ ରହିଲି ଜୟ ଜଗନ୍ନାଥ ଜୟ ମାବିରିଜା ଥ୍ୟାଙ୍କ ୟୁ ଫର୍ ୱାଚିଂ।